ତୁମ ସହ ପ୍ରଥମ ଦେଖା। ଏହା ଯୋତ ପରିବାରର କାଳ୍ପନିକ କାହାଣୀ। ପରିବାର ମୁଖ୍ୟ ଥିଲେ ରାଜେଶ ବାବୁ ଥିଲେ ଭାରତର ଜଣେ ବଡ଼ ବ୍ୟବସାୟୀ। ତାଙ୍କ କାହାଣୀ ଆରମ୍ଭ ହେଇଥିଲା ଏକ ରାଜମହଲରୁ। ସମୟ ଝଡ଼ ତିନି ରାଜକୁମାରୀଙ୍କ ଜୀବନକୁ ହଲେଇ ଦେଲା। ବଡ଼ ଭାଇ ଭାଉଜ ଜୀବନ ହରାଇଥିଲେ ଶତ୍ରୁଙ୍କ ଆକ୍ରମଣରେ। ମଝିଆ କୁଆଁର ରାଜ ନାରାୟଣ ବର୍ମନ ହୋଇଗଲେ। ରାଜେଶ ପ୍ରଧାନ କୁହାଯାଏ। ଜଣେ ସ୍ତ୍ରୀକୁ ଚିହ୍ନିବ ଯେତେବେଳେ ତୁମ ହାତରେ କିଛି ନଥିବ। ରାଜ ନାରାୟଣ ବର୍ମନଙ୍କ ପ୍ରେମିକା ଲୋପାମୁଦ୍ରା ତାଙ୍କ ସ୍ତ୍ରୀ ହୋଇ ତାଙ୍କ ହାତ ଧରିଲ ଯେତେବେଳେ ତାଙ୍କ ପାଖରେ କିଛି ନଥିଲା। ଲୋପା ଥିଲେ ରାଜେଶ ବାବୁଙ୍କ ଗର୍ବ। ରାଜେଶ ବାବୁଙ୍କ ବଡ଼ ପୁଅ ହେଲେ ଅଭୟ। ଏତେ ଧନୀ ପରିବାର। ପୁଅ ଯାହା ଚାହିଁବା ମାତ୍ର ସେ ଜଣେ ଉତ୍ତମ ଚିତ୍ରପିଲା। କୁହନ୍ତି ଘରେ ବଡ଼ପୁଅ ଯାହା କରେ ସାନମାନେ ତାକୁ ଅନୁକରଣ କରନ୍ତି। ଅଭୟ ଚାହୁଁଥିଲେ ଅଲିଭାଙ୍କୁ ଭଗେଇ ବାହା ହେବେ। ପାରିନଥାନ୍ତେ। କିନ୍ତୁ ଘରୁ ଲୁଚି ବାହା ହୋଇଥିବା ଝିଅକୁ କେବେ ନା କେବେ ସମାଜ କଟାକ୍ଷ ସହିବାକୁ ହୁଏ। ଅଭୟ ଅଲିଭା ବାବୁଙ୍କୁ ରାଜି କରାଇ ସାମନାର ସହ ଅଲିଭାକୁ ବୋହୂ କରି ଆଣିଥିଲେ ଘରକୁ। ଅଭୟ ନିଜ ଭାଇ ଭଉଣୀ ପାଇଁ କିଛି କମ୍ କରିନଥିଲେ। ନିଜ ଜୀବନକୁ ବାଜି ଲଗାଇ ସେ ଫେରାଇ ଆଣିଲେ ସ୍ନେହାକୁ। ସେ ଦାନବ ପାଖରୁ ସ୍ନେହା ଥିଲା ରାଜାଣୀ ବାବୁଙ୍କ ଦୃଢ଼ ମନ ଝିଅ। ସେ ସବୁଭଳି ନିଜ ଜୀବନକୁ ବାଗେଇ ନେଲେ। ସାଜି ଯାଇଥିବା ସେ ଜଣେ ସମାଜସେବୀ। ଦ୍ୱିତୀୟ ପୁଅ ମହୀୟ ପ୍ରେମରେ ଭାଗି ପଡ଼ିଥିବା ଝିଅ ଅନିମାକୁ ଜୀବନ ନୂତନ ରାହା ଦେଖାଇ ବଞ୍ଚିବାର ଆଶା ଦେଇଥିଲା ଓ ତାର ହାତ ଧରିଥିଲେ। ସ୍ମିତା ରାଜେଶ ବାବୁଙ୍କ ଭାଇ ଝିଅ ହେଲେ ମଧ୍ୟ ସେ ରାଜେଶ ବାବୁଙ୍କ ଝିଅ ଭାବେ ପରିଚିତ। କାହାଣୀର ମୁଖ୍ୟ ଚରିତ୍ର ଆନନ୍ଦ ହୋଇଛି ଅଭିନୟର ଅବିକଳ। ସେ ମଧ୍ୟ ଅପେକ୍ଷା କରିଥିଲା ଶଙ୍କର୍ଷଣ ବାବୁଙ୍କ ସାମନାତ ସାଙ୍ଗର ଭଉଣୀ ଜାଣି ସେ ନେହାକୁ ନିଜ ପ୍ରେମ ବିଷୟରେ କହିଥିଲା। ବନ୍ଧୁତାକୁ ସେ ବହୁତ ପ୍ରାଧାନ୍ୟ ଦେଇଛି। ସାମନା ଭାବରେ ହେଉ କି ପ୍ରେମିକା ଭାବେ ହେଉ ସେ ସର୍ବଦା ନେହାର ସୁରକ୍ଷା କରିଛି। ନିଜ ଭାଇ ଭଉଣୀଙ୍କ ସୁଖ ଦୁଃଖ ସାଥ୍ ହୋଇଛି। ସେ ପ୍ରେମ ବଳରେ ସେ ନିଜ ଶତ୍ରୁ ସଳନ୍ତକୁ ମଧ୍ୟ ନିଜ ମିତ୍ର କରି ଘରେ ବଡ଼ ପୁଅ ହେବାର ସମସ୍ତ କର୍ତ୍ତବ୍ୟ ସେ କରିଛି।